ବିବାହ ଦିନ ବରକନ୍ୟା ମୁକୁଟ କାହିଁକି ପିନ୍ଧନ୍ତି? ଶାସ୍ତ୍ର ମତରେ ବିବାହ ଦିନ ବରକନ୍ୟା ଲକ୍ଷ୍ମୀନାରାୟଣ ହୋଇଥିବାରୁ ମୁକୁଟ ପିନ୍ଧିଥାନ୍ତି। ସେଥିପାଇଁ ସେମାନଙ୍କୁ ଲକ୍ଷ୍ମୀନାରାୟଣ ରୂପରେ ସଜାଯାଇଥାଏ। ସେମାନେ ସେହିଦିନ ଅନ୍ୟ କାହାରିକୁ ପ୍ରଣାମ ବା ନମସ୍କାର କରିବା ମନା। ବିବାହର ଦ୍ୱିତୀୟ ଦିନ ବରକନ୍ୟା ଶିବ ପାର୍ବତୀ ଏବଂ ତୃତୀୟ ଦିନରେ ବ୍ରହ୍ମା ସାବିତ୍ରୀ ରୂପେ ରହିବାର ପ୍ରଥା ରହିଆସିଛି। ତେଣୁ ଉକ୍ତ 3 ଦିନ ବରକନ୍ୟାଙ୍କ ସାକ୍ଷାତ ହୁଏ ନାହିଁ। ଚତୁର୍ଥୀ ଦିନ ଚତୁର୍ଥୀ ପିଣ୍ଡ କର୍ମ ସରିବା ପର୍ଯ୍ୟନ୍ତ ମୁକୁଟ ପିନ୍ଧିଥାନ୍ତି। ଅନ୍ୟ କେତେକଙ୍କ ମତରେ ବିବାହ ଏକ ରାଜସିକ କର୍ମ, ତେଣୁ ବରକନ୍ୟାଙ୍କୁ ରାଜାରାଣୀ ରୂପରେ ସଜାଯାଇଥାଏ। ରାଜାରାଣୀ ମୁକୁଟ ପିନ୍ଧିବା ଏକ ପରମ୍ପରା ହୋଇଥିବାରୁ ବିବାହ ବେଦୀରେ ବରକନ୍ୟାଙ୍କୁ ମୁକୁଟ ପିନ୍ଧାଯାଇଥାଏ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।